ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆଉ ଏକ ନୂଆ ରେସିପି ସହିତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚାଲନ୍ତୁ ଏବେ ବନେଇବା ଦେଶୀ କୁକୁଡ଼ା ଝୋଳ। ମୁଁ କେମିତି ସ୍ପେଶିଆଲି ବନାଏ ଆଉ ବହୁତ ହି ଇଜି ୱେରେ ଆଉ ବହୁତ ହି ଟେଷ୍ଟି। ଏଇ ଥରେ ବନାନ୍ତୁ, ମଟନ୍ ଖାଇବା ଭୁଲିଯିବେ। ଗୋଟେ ମସଲା ପ୍ରସ୍ତୁତ କରିବା ପାଇଁ ଆପଣ ଚିକେନ୍ ପାଇଁ 10-15 କୁଲା ରସୁଣ ନିଅନ୍ତୁ, 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନିଅନ୍ତୁ, 2 ଚାମଚ ଗୋଟା ଜିରା ନିଅନ୍ତୁ, 3 ଚାମଚ ଗୋଟା ଧନିଆ ନିଅନ୍ତୁ। 1 କିଲୋ ଚିକେନ୍ ପାଇଁ ଗୋଟା ମସଲା ହିଁ ଏଠି ଆଡ଼୍ କରିବେ। ଗୋଟା ମସଲା ଆଡ଼୍ କରିବା ଦ୍ୱାରା ଆଉ ଯେଉଁ ଟେଷ୍ଟଟା ବହୁତ ବଢ଼ିଆ ହୋଇଥାଏ ଆଉ ମାନେ ଭଲ ଲାଗିଥାଏ ଖାଇବା ପାଇଁ, ଆଉ ବହୁତ ପୁରା ମଟନ୍ ବି ଭୁଲିଯିବେ ଆପଣ। କେହି କେହି ତ ଟମାଟୋ ପ୍ରିଫର୍ କରନ୍ତିନି ମାଂସରେ ପକାଇବା ପାଇଁ, କିନ୍ତୁ ମୁଁ ପ୍ରିଫର୍ କରେ ଟମାଟୋ। ଟମାଟୋ ଆଉ ଗୋଟେ ଇଞ୍ଚ ଅଦା ନେଇଛି, ତାକୁ ଭଲ ଭାବରେ ପେଷ୍ଟ କରିଦିଅନ୍ତୁ। ଟମାଟୋ ପକାଇଲେ ନା ତା ଟେଷ୍ଟଟା ଯେଉଁ କହନ୍ତି ନା, ମାଂସର ପୁରା ଚାରି ଚାନ୍ଦ ଲଗେଇଦିଏ। ଆପଣ ଥରେ ୟୁଜ୍ କରିକିନା ଟମାଟୋ ଖାଇବାରେ ଦେଖନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନ୍ ନିହାତି କହିବେ ଯେ କେମିତି ଲାଗିଲା। ଏଠି ମୁଁ କିଛି ଚାରୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, ଖଡ଼ା ମସଲା ନେଇଛି। ଆପଣଙ୍କ ପାଖରେ ଯାହା ବି ଖଡ଼ା ମସଲା ଅଛି, ଆପଣ ୟୁଜ୍ କରିବେ। ମୁଁ ଏମିତି ଗୋଟେ ଆଳୁକୁ ଦ୍ୱିଖଣ୍ଡ କରିକି, ଚୋପା ଲଗେଇକି ଆଳୁକୁ ତାକୁ ହାଲକା ଫ୍ରାଏ କରିଦେଇଛି। ଏପଟେ ଗୋଟେ କଡ଼େଇରେ ଆପଣ ତେଲ ନିଅନ୍ତୁ। ତେଲ ତାତିଗଲା ପରେ 4-5 ମିନିଟ୍ ଭଲ ଭାବରେ ସୋରିଷ ତେଲ ହିଁ ନେବେ। ତେଲଟା ଟିକେ, ସୋରିଷ ତେଲଟା ଟିକେ ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭଲ ଭାବରେ ଆପଣଙ୍କ ପାଖରେ ଯାହା ବି ଖଡ଼ା ମସଲା ଅଛି, ଆପଣ ବ୍ୟବହାର କରିବେ। ଯଦି ସେ ଚକ୍ରିଟା ଥାଏ ନା, ମୋ ପାଖରେ ଚକ୍ରି ନଥିଲା। ଯଦି ଆପଣଙ୍କ ପାଖରେ ସେ ଚକ୍ରି ଅଛି ନା, ଆପଣ ସେଇଟା ନିହାତି ଭାବରେ ୟୁଜ୍ କରିବେ। ନନଭେଜରେ ଚକ୍ରି ୟୁଜ୍ କଲେ ତାର ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ ଆଉ ବହୁତ ଭଲ ଟେଷ୍ଟ ବି ଆସିଥାଏ। ଆପଣ ଏଠି କଟା ରଖିଥିବା ପିଆଜକୁ ନେଇକି 4-5 ମିନିଟ୍ ଫ୍ରାଏ କରିଦେବେ। ଆଉ ପିଆଜ ଫ୍ରାଏ କଲା ଭିତରେ ଆପଣ ଜଲ୍ଦି ପିଆଜ ଯଦି ଫ୍ରାଏ ହେଇଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଳ୍ପ ଲୁଣ ପକାଇବେ। ମୁଁ ଏଠି ଲୁଣ ଆଉ ଲଙ୍କାଗୁଣ୍ଡ ଏକାବେଳେ ହିଁ ପକାଇ ଦେଉଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ଆଉ ଲଙ୍କାଗୁଣ୍ଡ ଏକାବେଳେ ପକାଇ ଦେଇପାରିବେ, ନହେଲେ ପଛରେ ବି ଆପଣ ଲଙ୍କାଗୁଣ୍ଡ ଚାହିଁଲେ ପକାଇବେ। କିନ୍ତୁ ପିଆଜ ଭାଜିଲା ସମୟରେ ଲୁଣ ନିହାତି ଆଡ଼୍ କରିବେ, ଯାହାଦ୍ୱାରା କି ପିଆଜଟା ଜଲ୍ଦି ପାଣି ଛାଡ଼ିକିନା ଆମ ପାଖରେ ଜଲ୍ଦି ହେଇଯାଇଥାଏ। ଆପଣ ବାଟିକି ରଖିଥିବା ମସଲା ଏଠି ସବୁ ଆଡ଼୍ କରିଦିଅନ୍ତୁ ଆଉ ତାକୁ ଭଲ ଭାବରେ 10-15 ମିନିଟ୍ ତେଲ ମସଲାରୁ ଛାଡ଼ିଲା ପର୍ଯ୍ୟନ୍ତ ଆପଣ ଭଲ ଭାବରେ କଷି ଦିଅନ୍ତୁ। ମସଲାଟା କଷିବା ବହୁତ ମେଜର୍ ପାର୍ଟ ଥାଏ ରୋଷେଇରେ। ଆପଣ ଟିକେ ଟାଇମ୍ ନେଇ ନେଇ ହିଁ ମସଲା କଷିବେ। ମସଲା ଯଦି ନ କଷିବେ, ତାହେଲେ ତାର ଟିକେ ଯେଉଁ ମସଲାର ର ସ୍ମେଲ୍ଟା ଥାଏ ନା, ବହୁତ ଭଲ ଲାଗେନି। ସେଇଟା ଗୋଟେ କେମିତି ସ୍ମେଲ୍ କରିଥାଏ। ତ ଆପଣ ଟାଇମ୍ ନେଇ ନେଇ ମସଲା କଷିବେ। ଆଉ ମୁଁ ଏଠି ଚିକେନକୁ, 1 କିଲୋ ଚିକେନକୁ ମୁଁ ଏଠି ସୋରିଷ ତେଲ, ଲୁଣ, ହଳଦୀ ଦେଇକି ମ୍ୟାରିନେଟ୍ କରିଥିଲି। ସେଇଟା ଦେଖେଇବାକୁ ଆପଣଙ୍କୁ ଭୁଲି ଯାଇଛି। ତ ସେଇଟା ମୁଁ ମସଲା କଷି ସାରିଲା ପରେ ମୁଁ ସେଇଟା ପକାଇକି 5-10 ମିନିଟ୍ କଷି ଦେଇକି ତାକୁ କିଛି ଘୋଡ଼େଇ ଦେଇଛି କିଛି ସମୟ ପାଇଁ। ଦେଖନ୍ତୁ, ଭଲ ଭାବରେ ତେଲ, ପାଣି, ମସଲା ମାଂସରୁ ଛାଡ଼ିଗଲାଣି। ତ ଏଠି ଗୋଟେ 45-40% ଆମର ଚିକେନଟା କୁକ୍ ହେଇଗଲାଣି। ତ ମୁଁ ଏଇ ସମୟରେ ଭାଜିକି ରଖିଥିବା, ଭଲ ଭାବରେ ଦେଖନ୍ତୁ, ଏହିପରି ଭାବରେ ଆଳୁକୁ ଭଲ ଭାବରେ ଫ୍ରାଏ କରିବେ। ସେଇ ଭାଜିକି ରଖିଥିବା ଆଳୁକୁ ଏବେ ମୁଁ ସେଇ ସମୟରେ ଦେଉଛି। ଆଉ ମୋ ପାଖରେ ଏଠି ଏଭରେଷ୍ଟର ମିଟ୍ ମସଲା ଅଛି। ଆପଣଙ୍କ ପାଖରେ ଯଦି ଏଭରେଷ୍ଟର କି ଆପଣଙ୍କ ପାଖରେ ଯେକୌଣସି ବି ମସଲା ଅଛି, ଆପଣ ସେଇ ମସଲା ହିଁ ଦେବେ। ଯଦି ବି ନାହିଁ, ସ୍କିପ୍ କରିଦେଲେ ବି ଭଲ। ଯଦି ବି ଅଛି, ଦିଅନ୍ତୁ। ଦେଲେ ଟିକେ ଭଲ, ବହୁତ ଭଲ ସ୍ମେଲ୍ ଆସେ, ଭଲ ଲାଗିଥାଏ। ଆପଣଙ୍କ ପାଖରେ ଅଛି ଯଦି ଦେବେ, ନହେଲେ ନାହିଁ, ସ୍କିପ୍ କରିଦେବେ। ଦେଖନ୍ତୁ, ଆପଣଙ୍କ ହିସାବ ମସଲା ହେଇଗଲା ପରେ, କଷି ହେଇଗଲା ପରେ ଆପଣଙ୍କ ଆପଣଙ୍କ ହିସାବରେ ପାଣି ଆଡ଼୍ କରନ୍ତୁ ଆଉ କିଛି ସମୟ ଛାଡ଼ି ଦିଅନ୍ତୁ। ଏବେ ପ୍ରସ୍ତୁତ ହେଇଗଲା ଆମର ଓଡ଼ିଆ ଘରର ଦେଶୀ ଚିକେନ୍ ଝୋଳ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ ସାଙ୍ଗରେ ସେୟାର କରିବାକୁ ଜମା ବି ଭୁଲିବେନି। ଯିବା ଆଗରୁ ସବସ୍କ୍ରାଇବ୍ ଆଉ ଲାଇକ୍ ତ ନିଶ୍ଚୟ କରିବେ।